ଚୁମାର ଏଇଠି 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 ବୋଉ ଆମର ୱେଟିଂ କରିଛି, ଖାଇଦିଅ କ'ଣ କରିବା। ଫଳମୂଳ ଆଖୁ ରସ ଖାଇଦାରୁ जय जगन्नाथ सांग ने केमती अच्छा बढ़िया ना सब बढ़िया था खुशी रुहत आ बढ़िया भिड को आपको ढेर सारा स्वागत आज मुझे साधा पिंधि पकई कारण आज शनिवार महामायर पूजा तीन टा रात उठ पूरा पूजा पूजा सब सरीगला आज आम पूरी बाहर जावाप पूरी कौन जीव कौन आगे आप देखिए जानवे आगे कमे मुझे कह सिक्रेट अच्छे आगे देखने जानिए कौन पाला भी नबुनु बैक में ही जीव आम दीज आ ଖାଇଲୁ ସମସ୍ତଙ୍କୁ ହାଇ କରିଦେ ଟିକେ ଫ୍ଲାଇଙ୍ଗ ଗୋଟେ କଣ ଧରୁଛୁ ହାତରେ କଣ ଧରୁଛୁ କେମିତି ଦେଖେଇଲୁ ଦେଖେଇଲୁ ଦୁଷ୍ଟ ହବୁନୁ ହେଲା ମାର କଥା ମାନି ଧୀର ହବୁ ହେଲା ତୁ ଖାଇନୁ ଏଟା ଆଉ କିଏ ଖାଇଲା ଦିଦି ଖାଇଲା ବାଣ ତ ଫୁଟିଲେ ଡରିବ ମାଧବ କେମିତି ବାଣ ଫୁଟଉରେ ଦୀପାଳିରେ ଦୀପାଳିରେ ବାଣ ଫୁଟଉନୁ ତଳେ କମେ ଗଡୁଛୁ ଆ ମାଧବର କିଛି ରିଆକ୍ସନ ହିଁ ନାହିଁ ତା ମାମା ପଳେଇବ ଏ ମୁଁ ତ ପଳେଇବି ତତେ ଛାଡ଼ିକି ହଁ ତା ତୋ ପାଇଁ କଣ ଆଣିବି କହିଦେ ତୁ ଯିବୁ ତୁ କାଲିକି ଯିବୁ ନା ଆମେ ଆସିଲେ ଆଉ ହଁ ତୁ ପାଠ ପଢୁନୁ କିଛି ନା ତତେ ନିଆ ହବନି ପଢୁଛୁ ତଳେ ଗଡ଼େ ହଉଛୁ ମୁଁ ମନା କଲି ତଳେ ଗଡ଼େ ହେନା କମେ ଗଡ଼େ ହଉଛୁ ମା ପାଖରେ କିଏ ରହ ତୁ ପଳେଇଲେ ମା ଆଉ ଥରେ କାନ୍ଦିବନି କହ ମତେ ନେଲାନି ହବ କହିପାରୁନୁ ନା ମୋ ପିଲା ପାଇଁ ଆଉ ଗୋଟେ ଡୋରିଟେ ଆଣିଦେବି ଆଉ ଖଡ଼ୁଟେ ହେଲା ତୋ ପାଇଁ ଲକାଟେ ଆଉ କ'ଣ ହଉ ତୋ ପାଇଁ ସାଇକେଲ ଆଣିଦେ ହଉ ହଉ ଖାଲି ସାଇକେଲ ଲଗେଇ ସାଇକେଲ ହଉ ତୋ ପାଇଁ ସାଇକେଲ ଆଣିଦେବି ହେଲା ହଉ ପଇସା ଆଣୁ ବାଣ ହେଲା ଦିଦି ସାଙ୍ଗରେ ଗୋଟେ ନାଇଁ ଦିଦି ରଖିଛି 100 ଟଙ୍କା ଆଣିଦବ ହେଲା ଜାଣିନୁ କଣ ତୋ ଭାଇ ଆଉ କଣ ତୋର ଖାଲି ସେଇ ତ ଡରୁଛି ଆଉ ତାଙ୍କରେ ବାଣ ଫୁଟଉନୁ ଲୋ ଡରିବ ହଉ ବାଏ ବାଏ କରିଦେ ଡ୍ରେସ୍ ପ୍ୟାଣ୍ଟ ପଡ଼ିଗଲା ଚାଲନ୍ତୁ ଯିବା ଗୋଟେ ନୂଆ ଡ୍ରେସ୍ କେମିତି ଲାଗୁଛି ପୁରା ନାଲି ନାଲି ହଉ ତମର ଡୋରି ଲାଗିବ ଆଉ ବର୍ଷେ ପରେ ହେଲା ବ୍ୟସ୍ତ ହେନା ପୁରା ଫ୍ୟାମିଲି ଡୋରି ହଉ ଚାଲ ଯିବା ବାବୁ ପୁରା ବ୍ୟାଗ୍ ପତ୍ର ବାଧା ଟିକେ ରେଡ଼ି ଆଜି ଉପାସରେ ଦିନଟା କାଟିବାକୁ ପଡ଼ିବ ଆଉ ଅଭଡ଼ା ଖାଇବା ଆଉ ଓହ୍ଲିଲେ ଆଉ ଚୁମାର ଏଇଠି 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 ଦୁଷ୍ଟ ହବନି ମୋ ଧନ ମାର କଥା ମାନୁ ଆଇଲାବେଳୁ ସାଇକେଲ ଆଣିଦେ ହେଲା ହଁ ଚାଲ ବୋଉ ଆମର ୱେଟିଂ କରିଛି ଖୋଇବ ଛାଡ଼ିବ ସିଏ ଛତୁଆ ଗୋଳି ପୁରା ରେଡ଼ି ଷ୍ଟେସନାରୀ ଦୋକାନ ଯାଇଥିଲା ଛାଡ଼ି ଦେଇଥିବ ସାଙ୍ଗ ମାନେ ଆଖୁ ରସ ପିଇଦେବା କାରଣ ଉପାସ ଟା କିଛି ଖାଇବାର ନାହିଁ।
ଏଇଟା କେଉଁ ରାସ୍ତାଟା କହିଲେ ମାନେ ଏଇଠୁ ବାଇପାସ୍ ରୋଡ଼୍ ଷ୍ଟାର୍ଟ ଏଇଠୁ ଆମର ଗାଁରିଆ ସରିଲା ଏଇଠୁ ବାଇପାସ୍ ରୋଡ଼୍ ଷ୍ଟାର୍ଟ ଆକ୍ରୋଶ ପିଇବେ କେତେ ଦୁଇ ଗ୍ଲାସ୍ ପେଟ ଫୁଲ୍ ଚାଲନ୍ତୁ ଆଗକୁ ଯିବା ଆଉ ଫାଇନାଲି ରାମେଶ୍ୱର ଆସି ପହଞ୍ଚିଗଲୁ ଆଉ ଭାତ ହୋଟେଲରେ ମୁଁ ତ ଭାତ ଖାଇବିନି ମୋ ପାଇଁ ଫଳମୂଳ ଧରି ଆସିବି ବାବୁ ଆମର ଖାଇବେ ଟାଇମ୍ ହେଇଗଲାନି ଆଜି ବାହାରିଲା ବେଳକୁ ହିଁ 10:00 ହେଇଗଲା 2:00 ପାଖାପାଖି ହେଲାଣି ରାମେଶ୍ୱରରେ ପହଞ୍ଚ ଗଲାବେଳକୁ କେତେବେଳେ ହବ କେଜାଣି ଆରେ ପିଆଜ ରସୁଣ ସବୁ ମିଶିଯାଇଛି ନା ବିନା ପିଆଜ ରସୁଣ ହେଲେ ମୁଁ ଖାଇଦେଇଥାନ୍ତି କାହିଁକି ମୋତେ ଭରସା ନାହିଁ ବାସି ପାଣି ହେଇଥିବ କାଳେ ଖାଇଦିଅ ଆଉ କ'ଣ କରିବା ଆମେ କଦଳୀ ସେଓ ଖାଇଦେବା ଚନ୍ଦନପୁର ଇଆଡ଼େ ଚନ୍ଦନପୁର ତ ପୁରୀ 10 ଏପଟେ 10 ଆଉ 20 ରହିଲା ଦେଖାଯାଏ ଆଜି କେତେବେଳେ ଅନ୍ନ ପଡ଼ୁଛି ପେଟରେ ରାସ୍ତା ଭିୟୁଟା ବଢ଼ିଆ ହେଇଛି ଏମିତି ଯଦି ରୋଡ଼ ସାରା ସବୁଆଡ଼େ ଗଛ ହୁଅନ୍ତା କେତେ ବଢ଼ିଆ ହୁଅନ୍ତା ଦେଖୁନୁ ଗଛ ଗଛ ଲାଗିଛି ଏଇଟା ଗୋଟେ କେତେ 2 କିଲୋମିଟର ଖଣ୍ଡେ ଏମିତି ରୋଡ଼ ନା ଅଠରନଳା ସାମ୍ନାରେ ହେଇଛି ଆମେ ସେଥର ଗଲାବେଳେ ସେପଟେ ପଳେଇଲେ ଏପଟେ ଅଠରନଳା ରହିଗଲା ଲୁଚିକି ଏଥର ସେପଟେ ଗଲେ ଦିଶିବ ଚାଲ ହେଲମେଟ କାଲିଠୁ ଫୋନ୍ କଲୁଣି କହିଲେ 8 ଦିନ ପୂର୍ବରୁ ଲୋକ ଆସି ରହିଲେ ରୁମ୍ ଖୋଜା ଚାଲିଛି ବିଜାରିଆ ଲାଗିଲା ରୁମ୍ରେ ଆସିକି ପୁରା ପହଞ୍ଚିଗଲୁ ଆଉ ରୁମ୍ଟା ମୁଁ ଏବେ ସେଠି ଦେଖେଇ ପାରିଲିନି କମେଇ ଗଲେ ସନ୍ଧ୍ୟା ହେଇଗଲାଣି ଅବଢ଼ା ଖାଇବାକୁ ଯାଇଥିଲୁ ଏ ଭିତରେ କେତେ କାମ ଆମର ସରିଲାଣି
ରୁମ୍ ଖୋଜା ହେଲା ଯେଉଁଠି ମାନେ ଥିଲୁ ତାଙ୍କୁ ବି ଇଆଡ଼େ ଟିକିଏ ରୁମ୍ଟା ମିଳିଲା ଯେଉଁଠି ଥିଲୁ ସେଇଟା ମିଳିଲା ମିଳିଥିଲେ ଭଲ ହେଇଥାନ୍ତା ଏବେ ତ କାର୍ତ୍ତିକ ମାସ ଭିଡ଼ ଜାଣିଛି ଯେହେତୁ ଭିଡ଼ ତା'ପରେ କହିଲେ ଆଜି ତ ଉପବାସଟା କାଇଁ ବେକାର ହଇରାଣ ହେବ ମୋ ସାଙ୍ଗରେ ମୁଁ ରୁମ୍ ଖୋଜୁ ତୁ ଯା ଅପରା ସାରି ପଳେଇ ଆସିବୁ ମୁଁ ଏକୁଟିଆ ଆସିଛି କି ଏକୁଟିଆ ଖାଇଦେବି ଯେ କହିଲେ ମିଶିକି ଚାଲ ଖାଇକି ଆଇବା ତା'ପରେ ରୁମ୍ ଖୋଜିବ ତୁମକୁ ହେଲାବେଳକୁ ଏଇ ଭିତରେ ଅବଡ଼ା ଖିଆ ରୁମ୍ ଖୋଜା ରୁମ୍ ମିଳା ସବୁ ହେଇଗଲା ଭଲ ରୁମ୍ଟେ ମିଳୁଛି ଖାଲି ଗୋଟେ ଅସୁବିଧା ଲେଟ୍ରିନ୍ ବାଥରୁମ୍ ଆଠଟା ଦିନ ବାହାରେ ଅଛି ଏତିକି ପ୍ରୋବ୍ଲେମ୍ ଲେଟ୍ରିନ୍ ବାଥରୁମ୍ଟା ଆଗ ରୁମ୍ରେ ଏପଟେ ଥିଲା ସୁବିଧା ହେଉଥିଲା ଏବେ ସେପଟେ ଅଛି ମାନେ ରୁମ୍ ବାହାରେ ଯିବାକୁ ପଡ଼ିବ ହଉ ସେଥିରେ ମିଳିବାଟା ବହୁତ କଷ୍ଟ ଏ କାର୍ତ୍ତିକ ମାସରେ ଯେଉଁଠି ପଚାରିଲେ ପୁରା ବ୍ୟାକ୍ ଯେଉଁଠି ପଚାରିଲେ ଏଇଟା କିନ୍ତୁ ମିଳିଲା ସେ ପାଖାପାଖା ହିଁ ଯେଉଁଠି ଥିଲୁ ଆମେ ଆରଥର ହଉ ଏବେ ଆଉ କିଛି ନାହିଁ ଖାଇବା ତ ସରିଲା ଏ ତ ସନ୍ଧ୍ୟାରେ ଉପବାସ ଉପବାସେ ହେଲେ ଫଳମୂଳ ଆକୁରସ ଖାଇଦାରୁ ଉପବାସ ଉପବାସ ଦିନରେ ଫଳମୂଳ ଆକୁରସ ଠିଆ ହେଇଛି ଅବଡ଼ା ଟିକେ ସାରିଲ ଶାନ୍ତି ନାହିଁ ହଉ ଆଉ ଟିକେ ସମୁଦ୍ର କଳା ଟିକେ ବୁଲିକିରି ପଳେଇ ଆସୁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିବାନି କାଲି ରୁମ୍ଟା ଦେଖେଇଦେବି ଭଲ ଭାବରେ କାଲି ହେଲାଣି ଜୋରରେ ତଥାପି ତଥାପି ସମୁଦ୍ର କୂଳ ଟିକେ ବୁଲିକି ଆସିବୁ ସିଓ ସନ୍ଧ୍ୟା ହେଲାଣି ହଉ ଆଜି ପାଇଁ ଏତିକି ଭିଡ଼ିଓଟି ରଖିବା ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜି ଭିଡ଼ିଓ ରହିବି ନମସ୍କାର ଜୟ ଜଗନ୍ନାଥ।